हेलो हाय नमस्कार वेलकम बैक टू माय चैनल। तो बहुत दिन पर आज गोटे ब्लॉग नहीं के आसी तो व्यस्तता भितर मुझे आनी पार नी ब्लॉग तो बहुत व्यस्त रोली भाविली आज गोटे बहुत भल ही दिन। तो आज मुझे जाऊँगी काउड़ी यात्रा माने बोलबम बाबा को दर्शन करने आ पानी ढालिया बहुत ही बड़ा दिन। तो आपण मानक आज भी मो ब्लॉग रे देखेबी कौटी पानी उठाऊँगी कौन करुँची। तो आज बहुत ही बढ़िया दिन भाविली गोटे ब्लॉग बनईदेवी आपण मान सहित सेयार करी। तो चलतु मुझे रेडी हो जी कौटी पानी उठाऊँगी कौन करुँची तो देखिए। चलतु देखी मु अबिका रेडी होगी ऑटो जाऊँगी देखु गड़गड़िया घाट को जीवा। चलतु से देखा कौन केमती हो वर्षा भी जोरे उठेक आसला मु भी वेट कर भाई को तापर जीवा। तो मु पूरा ये रेडी मो भाई आसले जीवा पानी उठेबा पूजा हमर ये स्टार्ट हो गला। बिना नहीं तो आम पूरा बाहरी गलु काउड़ी यात्रा रे आ बहुत ही मजा लगुच। देखु केते लोक चली चली जाउछन। बहुत ही भीड़ है।
ଆସିକି ନରାଜ ବ୍ରିଜ୍ ଉପରେ ବସିଛୁ କ୍ୟାମ୍ପରେ। ଆଉ ସାଇଡ଼୍ରେ ମୋ ଭାଇ। ବହୁତ ହି ଆଜି ଭିଡ଼ ହେଇଛି, ବହୁତ ସାରା ଲୋକ କାଉଡ଼ି ଯାତ୍ରା ପାଇଁ ନେଇକି ଯାଉଛନ୍ତି। ଆଉ ଆମେ ଏଇନା ବସିଛୁ ରେଷ୍ଟ ନେଇକି, ଗାଧୁଆ ପାଧୁଆ ପୁଣି ହେବ, ପୁଣି ପାଣି ନେଇକି ବାବାଙ୍କୁ ଦର୍ଶନ କରିବାକୁ ଯିବା, ପାଣି ଢାଳିବା। ତାପରେ ଆଉ ମୁଁ ଜାଣିନି ଭିଡ଼ିଓ କେମିତି ଆଣିପାରିବି, ବହୁତ ହି ଭିଡ଼ ରହିବ ମନ୍ଦିରରେ, ତ ପସିବଲ୍ ନୁହେଁ। ଦେଖିବା, ଏତିକି ଦେଖନ୍ତୁ ଆଉ। ତ ବୋଲବମ୍ରୁ ମୁଁ ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଆଉ ମୁଁ ବ୍ଲଗ୍ ବି ବନେଇ ବି ପାରିଲିନି କାହିଁକିନା ବହୁତ ହି ଭିଡ଼ ରହିଲା। ତାପରେ ଘରକୁ ଆସିକି ଭାବିଲି କି ବ୍ଲଗ୍ଟିକୁ ଏଣ୍ଡ କରିବି। ଆଉ କେମିତି କ'ଣ ଲାଗିବ ବ୍ଲଗ୍ଟି ମୁଁ ତ ଜାଣିନି। ଆଉ ବାସ୍ ବହୁତ ହି ମଜା କଲୁ ଆମେ। ଆଉ ବାବାଙ୍କୁ ଦର୍ଶନ ବହୁତ ବଢ଼ିଆ ସେ ହେଲା। 4ଟାରେ ପୁରା ପାଣି ଢାଳିଦେଲୁ ଆମେ। ଆଉ ମଜା ଲାଗିଲା, ଆଉ ବହୁତ ଭିଡ଼ ହିଁ ଥିଲା। ତାପରେ ବାସ୍ ଏମିତି ଗୋଡ଼ ତ ବିନ୍ଧା ବିନ୍ଧି ତ ପୁରା ରହିବ। ଆଉ ଗୋଡ଼ ବି ବହୁତ ଜୋରେ ବିନ୍ଧା ହେଉଛି, ମାନେ ହାତ ଫାତ କାନ୍ଧ ଫାନ୍ଧ ପୁରା ଆଉ ନାହିଁ, ପୁରା ଯାଇଛି। ଆଉ କଷ୍ଟ ତ ଲାଗିବ ଆଉ। ବାବାଙ୍କ ପାଖକୁ ଯିବା ବି ଏତେ ସହଜ ବି ନୁହେଁ, କଷ୍ଟ ତ ଯାହା ବି ହେଲେ ଲାଗିବ। ଆଉ ବର୍ଷକୁ ଥରେ ତ ଛାଡ଼, କଷ୍ଟରୁ ଅଧିକ ଭଲ ଲାଗିଲା, ମଜା ବି ଲାଗିଲା ଯାଇକି। ଆଉ ମସ୍ତି ବି ବହୁତ କଲୁ। ବାସ୍ ସେ ଯେଉଁ ପାହାଡ଼ ତଳେ ଛିଡ଼ା ହେବାଟା ଭାରି କଷ୍ଟ। ତ ବହୁତ ସାରା ଲୋକ ଥିଲେ, ବହୁତରୁ ବହୁତ ଲୋକ ଥିଲେ। ବାସ୍ ପାଣି ଢାଳିଲୁ, ତାପରେ ଆସିଥିଲୁ ସକାଳେ। ଆଉ ଭିଡ଼ିଓ ବି ମୁଁ କରିପାରିଲିନି, ପୁରା ଅବସ୍ଥା ଖରାପ ଥିଲା, ଚାଲି ବି ପାରୁନଥିଲି। ଏବେ ପର୍ଯ୍ୟନ୍ତ ବି ଗୋଡ଼ ବହୁତ ଜୋରେ ଦରଜ, ଗୋଡ଼ ପୁରା ଫୁଲିକି ପୁରା ଯାଇଛି। ତ ଭାବିଲି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି। ଆଜିର ବ୍ଲଗ୍ଟା କେମିତି ଥିଲା ଆଉ କ'ଣ ଥିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। କାଉଡ଼ି ଯାତ୍ରାର ଭିଡ଼ିଓ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି, ବାଏ।